ଆଜି ଆମେ ଘରର ବାସ୍ତୁଶାସ୍ତ୍ର ଏବଂ ଧନ ସମ୍ପତ୍ତି ବିଷୟରେ କିଛି ଚର୍ଚ୍ଚା କରିବା। ଆପଣମାନେ ଜାଣନ୍ତି, ଘରର ଉତ୍ତର ପୂର୍ବ ଦିଗ ହେଉଛି ଭଗବାନ କୁବେର ଦେବଙ୍କର ଦିଗ। ଏହାକୁ ସବୁବେଳେ ସଫାସୁତୁରା ରଖିବା ଏବଂ ଅଳିଆ ଆବର୍ଜନା ଜମା କରିବା ଉଚିତ ନୁହେଁ। ଆପଣମାନଙ୍କର କଷ୍ଟ ଉପାର୍ଜିତ ଧନ ଏବଂ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଘରର ଆଲମିରାରେ ରଖୁ। ଆଲମିରାକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ନିହାତି ଜରୁରୀ। ଘରକୁ ସବୁବେଳେ ସଫାସୁତୁରା ରଖିବା, ଘରର ଅଦରକାରୀ ଅଳିଆ ଆବର୍ଜନା ହଟାଇ ଦେବା। ଘରେ ମଇଳା ହେଲେ ବାସ୍ତୁଦୋଷ ଲାଗିଥାଏ। ଘରର ଉତ୍ତର ପୂର୍ବ ଦିଗରେ ଗୋଟିଏ ମାଛ ଏକ୍ୱାରିୟମ୍ କିମ୍ବା କୃତ୍ରିମ ଝରଣା ରଖନ୍ତୁ। ଏହା ଶୁଭ ଫଳ ପ୍ରଦାନ କରିଥାଏ। ଘରର ମୁଖ୍ୟ ଗେଟ୍ ସବୁବେଳେ ରେକ୍ଟାଙ୍ଗୁଲାର ସେପ୍ କିମ୍ବା ଆୟତାକାର କ୍ଷେତ୍ର ହେବା କଥା। ଏହା ଭଙ୍ଗାରୁଜା କରିବା ଠିକ୍ ନୁହେଁ। ଘରର ଛାତ ଉପରେ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ବଡ଼ ପାଣି ଟାଙ୍କି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ବିଭିନ୍ନ ପ୍ରକାର ରୋଗ ଆସିଥାଏ। ଘରର ମୁଖିଆ ସବୁବେଳେ ରୋଗରେ ପୀଡ଼ିତ ହୁଅନ୍ତି। ରୋଷେଇ ଘରେ ଲାଗିଥିବା ଏବଂ ବାଥରୁମରେ ଲାଗିଥିବା ପାଣି ଟ୍ୟାପ୍ ଲିକେଜ୍ ହେବା ଅଶୁଭ ଫଳ ଦିଏ। ଏହାକୁ ଜଲ୍ଦି ଠିକ୍ କରାଇକି ଆମେ ପଇସା ଖର୍ଚ୍ଚାନ୍ତରୁ ବଞ୍ଚିପାରିବା। ଘରର ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ କେବେ ବି ଟଏଲେଟ୍ ରଖିବା ଠିକ୍ ନୁହେଁ। ଏହି ଦିଗରେ ବାଥରୁମ୍ ନିର୍ମାଣ କଲେ ପଇସା ଟଙ୍କାର ଅଭାବ ରହିଥାଏ। ଯେତେ ଆମେ ଇନକମ୍ କଲେ ମଧ୍ୟ ଟଙ୍କା ପଇସା ଘରେ ଜମା ରୁହେ ନାହିଁ।